ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟର ସମ୍ଭାର ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ। 2750 ବର୍ଗ କିଲୋମିଟର ବ୍ୟାପୀ ଶିମିଳିପାଳ ଜୈବ ମଣ୍ଡଳ ପର୍ଯ୍ୟଟକମାନଙ୍କ ପାଇଁ ଭୂସ୍ୱର୍ଗ। ଅଭୟାରଣ୍ୟ ପାଦଦେଶରେ ନଷ୍ଟୋନ୍ ହିଲ୍ ଭାବେ ପରିଚିତ ସବିବୃକ୍ଷଠାରୁ ଆରମ୍ଭ କରି ଦେବକୁଣ୍ଡ, ସୀତାକୁଣ୍ଡ, ଭୀମକୁଣ୍ଡ, ପରହିପାଣି, ଟୁଙ୍କି, ସୁବର୍ଣ୍ଣ ଝରଣା ଭଳି ଅନେକ ଆକର୍ଷଣୀୟ ଜଳପ୍ରପାତ ଝରଣା ଆଦି ରହିଛି। ଏକ ବିଶ୍ୱସ୍ତରୀୟ ଟୁରିଷ୍ଟ ହବ୍ ପାଇଁ ଏଠାରେ ସବୁ ଖୁନ୍ଦି ଦେଇଛି ପ୍ରକୃତି, କିନ୍ତୁ ଶାସନ କାଳର ପୁରୁଷାର୍ଥର ଅଭାବ ଯୋଗୁଁ ଏସବୁ ସ୍ଥାନର ଖ୍ୟାତି ସୀମିତ ରହିଯାଇଛି। ଯେଉଁ ପର୍ଯ୍ୟଟକମାନେ ବି ଏହାର ଆକର୍ଷଣରେ ଛୁଟି ଆସୁଛନ୍ତି, ଏଠାକାର ଅବ୍ୟବସ୍ଥା ଯୋଗୁଁ ସୁଖଦ ଅନୁଭୂତି ନେଇ ଫେରିପାରୁନାହାନ୍ତି। ଏଠି ଯେଉଁ ଶିମିଳିପାଳ ଅଛି, ଇଏ ବହୁତ ଗୋଟେ ବିରାଟ ଅଞ୍ଚଳର ଗୋଟେ ଛାତ ଆଉ ଛତା, ୟାକୁ ଆମେ କହୁଛୁ ଧରତୀ ପରି ଇଏ କୁଦରତ ଅନମୋଲ ତୋଫା। ଏଠି କ'ଣ ନାହିଁ ମାନେ ଶୋଭା ସୁଷମା ସୌନ୍ଦର୍ଯ୍ୟର ଖଣି ଏଇଟା ମୟୂରଭଞ୍ଜ। ମାନେ ପରିତାପର ବିଷୟ ଏଇଟା ଯେ ସେଠି ପାରିପାର୍ଶ୍ୱିକ ପରିସ୍ଥିତି ଓ ପରିବେଶ ଆମେ ଆଜି ସୃଷ୍ଟି କରିଦେଇପାରୁନୁ, ପର୍ଯ୍ୟଟନ ପ୍ରୟାସ ହେବା ଦରକାର, ଆଜି ପର୍ଯ୍ୟନ୍ତ ସେଇଟା ଅଭାବ ରହିଯାଇଛି। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନର ପର୍ଯ୍ୟାପ୍ତ ସୁବିଧା ରହିଛି, ଏଠାରେ ଶିମିଳିପାଳ ଅଭୟାରଣ୍ୟ ଅଛି ଏବଂ ବିଭିନ୍ନ ଜଳପ୍ରପାତ ରହିଛି। ଯେତେବେଳେ ରାଜ୍ୟ ସରକାର ଏହାର ବିକାଶ ପାଇଁ ବା ଏହାକୁ କିଭଳି ଲୋକଙ୍କର ଆମର ଅର୍ଥନୈତିକ ବିକାଶ ଦିଗରେ ଏହି ପର୍ଯ୍ୟଟନ ଶିଳ୍ପକୁ ବ୍ୟବହାର କରାଯାଇପାରିବ, ଏହାର ବିକାଶ କରାଯାଇପାରିବ, ସେ ଦିଗରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଆଜି ପର୍ଯ୍ୟଟନ ଶିଳ୍ପ ଅବହେଳିତ ହୋଇକି ମୟୂରଭଞ୍ଜ ଜିଲ୍ଲାରେ ପଡ଼ିଛି। ପଡ଼ୋଶୀ କେନ୍ଦୁଝର ଜିଲ୍ଲାରେ ମଧ୍ୟ ପ୍ରକୃତିର ସୌନ୍ଦର୍ଯ୍ୟ କିଛି କମ୍ ନୁହେଁ। ଘଟଗାଁ ନିକଟରେ ଥିବା ଗୁଣ୍ଡିଚା ଘାଗି ଜଳପ୍ରପାତ ହେଉ ବା ହାଟଡିହି ବ୍ଲକ ଅନ୍ତର୍ଗତ ଶାଳନ୍ଦୀ ନଦୀର ହଦଗଡ଼ ଡ୍ୟାମ୍, ସେହିପରି ପୌରାଣିକ ଗୁରୁତ୍ୱ ବହନ କରୁଥିବା ଭୀମକୁଣ୍ଡ, କେନ୍ଦୁଝର ସହର ନିକଟରେ ଥିବା ଦୁଇ ପ୍ରସିଦ୍ଧ ଜଳପ୍ରପାତ ସାନଘାଗରା ଓ ବଡ଼ଘାଗରା, ପାଞ୍ଚପାଳ ବ୍ଲକ ଅନ୍ତର୍ଗତ ଖଣ୍ଡାଧାର ଜଳପ୍ରପାତ ଏବଂ ଗୁପ୍ତ ଗଙ୍ଗାସ୍ଥିତ ପୁଣ୍ୟତୟା ବୈତରଣୀ ନଦୀର ଉତ୍ପତ୍ତିସ୍ଥଳୀ ଗୁନାସିକା, ସେହିପରି ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ମୁର୍ଗା ମହାଦେବ ଜଳପ୍ରପାତର ସୌନ୍ଦର୍ଯ୍ୟ ମଧ୍ୟ କିଛି କମ୍ ନୁହେଁ। ଏସବୁ ସ୍ଥାନରେ ମଧ୍ୟ ଅବ୍ୟବସ୍ଥାର ଅନ୍ତ ନାହିଁ। ଏସବୁ ସ୍ଥାନରେ ପ୍ରକୃତିର ସୌନ୍ଦର୍ଯ୍ୟ ଯେତିକି, ପର୍ଯ୍ୟଟକମାନଙ୍କ ପାଇଁ ଅବ୍ୟବସ୍ଥା ତାଠୁ ବଳିକି। ଏସବୁ ସ୍ଥାନକୁ ଆସୁଥିବା ପର୍ଯ୍ୟଟକ ବି ସମାନ ଅନୁଭୂତି ନେଇ ଫେରୁଛନ୍ତି। କେନ୍ଦୁଝର ଜିଲ୍ଲାର ଜନସାଧାରଣ ହିସାବରେ ସେମିତି କିଛି ଦେଖିବାକୁ ପାଇପାରୁନୁ ଯେ ସରକାର ଏ ପ୍ରକାର ଏକ ପଦକ୍ଷେପ ନେବାକୁ ଯାଉଛନ୍ତି, ତା'ର କିଛି ଆମକୁ ଦୃଷ୍ଟିଗୋଚର ହେଉନି। ଏବଂ ଭଲ କଥା ଯଦି ସରକାର ଏ ପ୍ରକାର ଏକ ପଦକ୍ଷେପ ନିଅନ୍ତେ ଏବଂ ଭୀମକୁଣ୍ଡର ଉନ୍ନତି ହୁଅନ୍ତା, ତା ସହିତ ଅନେକ ପର୍ଯ୍ୟଟନସ୍ଥଳୀ କେନ୍ଦୁଝର ଜିଲ୍ଲାରେ ବହୁତ ଭରପୁର ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଜିଲ୍ଲା। ତେଣୁ ପର୍ଯ୍ୟଟନ କ୍ଷେତ୍ରରେ ଯଦି ଉନ୍ନତି ଘଟନ୍ତା, ଏ ଅଞ୍ଚଳର ଅନେକ ବାସିନ୍ଦା ଆର୍ଥିକ ଦିଗରେ ମଧ୍ୟ ଉପକୃତ ହୋଇପାରନ୍ତେ। ରାଜ୍ୟ ସରକାର ପର୍ଯ୍ୟଟନ ଉପରେ ଆଦୌ ଗୁରୁତ୍ୱ ଦେଉଥିଲା ଭଳି ମନେ ହୁଏନି, କେବଳ ସେମାନେ ବୁଝନ୍ତି ଓଡ଼ିଶା କହିଲେ ଶ୍ରୀକ୍ଷେତ୍ର ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ବିକାଶ ହୋଇଛି, ମନ୍ଦିରର ତ ନୁହଁ ପାରିପାର୍ଶ୍ୱିକ ବିକାଶ ହୋଇଛି, ସେହିଭଳି ଅନ୍ୟାନ୍ୟ ସ୍ଥାନରେ ହୋଇନାହିଁ, କେନ୍ଦୁଝର ଜିଲ୍ଲାରେ ଆଦୌ ହୋଇନାହିଁ କହିଲେ ଚଳେ। ଗଞ୍ଜାମ ଜିଲ୍ଲାର ଗୋପାଳପୁର ଏକଦା ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଏକ ଆକର୍ଷଣର କେନ୍ଦ୍ର ଥିଲା, କିନ୍ତୁ ଏହି ସ୍ଥାନ କିଛି ବର୍ଷ ଧରି ତା'ର ଆକର୍ଷଣ ହରାଇ ସାରିଛି। ତେବେ କାହିଁକି? ଉତ୍ତର ଏହି ଇକୋ ରିଟ୍ରିଟ୍ ହବ୍କୁ ଦେଖିଲେ ଆପଣ ପାଇଯିବେ। 2020 ମସିହାରୁ ତିଆରି ସରିଥିଲେ ବି ଏଯାଏଁ ପର୍ଯ୍ୟଟକଙ୍କ ବ୍ୟବହାରରେ ଆସିପାରିନି, ଭୂତ କୋଠି ପାଲଟି ସାରିଲାଣି। ତା ସାଙ୍ଗକୁ ପର୍ଯ୍ୟଟକଙ୍କ ସୁରକ୍ଷା ଗୋପାଳପୁରରେ ଏକ ବଡ଼ ସମସ୍ୟା। 20 କମ୍ପ୍ଲିଟ୍ ଇନୋଗ୍ରେସନ୍ ହେଲା ପରେ 4 ବର୍ଷ ଏଇଟା ବେକାରରେ ପଡ଼ିଲା, ଏଇଟା କିଛି କାମ ହେଇନାହିଁ, କିଛି ନାହିଁ। ଏଇଟା ପ୍ରାୟ 9 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ସରକାରଙ୍କର ଟଙ୍କା ସରାଇଦେଲେ, ଆଉ କିଛି ଆଡ଼େ ଚାଲି। ଆମର ଦାବି ହେଲା ଏଇଟାକୁ କେମିତି ଚଲାଉ, ଟୁରିଷ୍ଟ ଯାକ ଆସିକିରି ଏଇଟା ଗୋଟେ ଭିଡ଼ ହେଇକିରି ଗୋଟେ ବିଜି ହେଇକିରି ଥିଲେ ଆମ ବି ଟିକେ ଖୁସି ଲାଗିବ କି ଗୋପାଳପୁର ଡେଭଲପମେଣ୍ଟଟା ଆମ ଆଖିକି ଦେଖାଯିବ। 2017-18-19 ପର୍ଯ୍ୟନ୍ତ କରୋନା ପୂର୍ବରୁ ବିଦେଶୀ ପର୍ଯ୍ୟଟନଙ୍କର ସୋ ଛୁଟୁଥିଲା ଗଞ୍ଜାମ ଜିଲ୍ଲାର ଗୋପାଳପୁର କୂଅ, ଯେଉଁ ଇକୋ ଟୁରିଜିମ୍ ହେଇଥିଲା ଏବଂ ଏଇ ତାମ୍ପରା କୂଅ, ଏସବୁ ଯେଉଁ ପର୍ଯ୍ୟଟନ ଥିଲା ତାକୁ କରୋନା ପରେ ମ୍ୟାନେଜମେଣ୍ଟ ହୋଇପାରିଲା ନାହିଁ। ଆଜି ପର୍ଯ୍ୟଟନ କ୍ଷେତ୍ରରେ ବିଦେଶୀ ପର୍ଯ୍ୟଟକ କିମ୍ବା କୌଣସି ବାହାରୁ ପର୍ଯ୍ୟଟକ ଆସିବା ପାଇଁ ଅମଙ୍ଗ ହେଉଛନ୍ତି। ଆଜିର ଦିନକୁ ବିଶ୍ୱ ପର୍ଯ୍ୟଟନ ଦିବସ ଭାବରେ ପାଳନ କରାଯାଉଛି, କିନ୍ତୁ ଆମ ରାଜ୍ୟ ଓଡ଼ିଶା ଯେଉଁଠାରେ ପର୍ଯ୍ୟଟନକୁ ଆଧାର କରି ରାଜ୍ୟର ଅର୍ଥନୀତିକୁ ଚମକାଇବାର ଭରପୁର ସମ୍ଭାବନା ରହିଛି, ମାତ୍ର ତା'ର 1% ବି ହାସଲ କରିବାରେ ଅସମର୍ଥ ଆମ ରାଜ୍ୟ। ସବୁଠୁ ଦୁର୍ଭାଗ୍ୟର କଥା, ଏଠାରେ 23 ବର୍ଷ ଧରି ଏକ ସ୍ଥିର ସରକାର ରାଜୁତି କରୁଛି ଓ ଜଣେ ବ୍ୟକ୍ତି ହିଁ ଆରମ୍ଭରୁ ଶାସନ ମୁଖ୍ୟ ରହିଆସିଛନ୍ତି। ତା ସତ୍ତ୍ୱେ ସୁଯୋଗକୁ ସଦ୍ବିନିଯୋଗ କରିବାରେ ଆମେ କାହିଁକି ପଛରେ? ଓଡ଼ିଶା ପର୍ଯ୍ୟଟନର ନିମ୍ନ ଗତି ଗତ 5 ବର୍ଷରେ ପର୍ଯ୍ୟଟକଙ୍କ ପରିସଂଖ୍ୟାନରୁ ସ୍ପଷ୍ଟ ଜଣାପଡ଼ିଯିବ। ଖୋଦ ରାଜ୍ୟ ସରକାରଙ୍କ ତଥ୍ୟ କହୁଛି
2017-18 मसीह सरकार का टार्गेट थिला 2,51,99,811 जन पर्यटक आसीबे हेले आसीले 1,43,64,541 जन जहाँ मध्य विदेशी पर्यटक थिले मात्र 1,02,995 जन सेबरे 2018-19 टार्गेट 1,58,995 आसीथिले 75,52,427 जन विदेशी पर्यटकों संख्या अधाकु खसी आसीथिला एही वर्ष मात्र 50,695 जन फॉरेन टूरिस्ट आसीथिले 2019-20 रे टार्गेट थिला 1,73,81,093 जन आसीथिले 1,51,36,160 जन विदेशी पर्यटक थिले मात्र 1,567 जन 2020-21 रे टार्गेट थिला 1,91,19,201 आसीथिले मात्र 23,77,175 जन आउ विदेशी सेमानक मध्यरु थिले मात्र 652 2021-22 रे टार्गेट थिला 2,10,31,120 आसीथिले 23,77,175 विदेशी पर्यटक थिले मात्र 3,153 आउ 2022 रे ओडिसा को आसी 78,09,030 जन पर्यटक सेतिमध्यरु विदेशी पर्यटकों संख्या मात्र 22,121 अर्थात ओडिसा को विदेशी पर्यटकों संख्या 25 वर्षर पूर्व स्थिति को खसी आसी 90 दशक बेलू ओडिसा को 25,000-30,000 विदेशी पर्यटक आसुले 25,000-30,000 अति क्षुद्र नंबर अति सरल नंबर जितेबले अन्य जगह को बाली गोटे द्वीप बाली वर्षक 50-60 लक्ष गोटे द्वीप पर्यटक आसुचंती किंतु ओडिशा रे एते ऐतिह्य थाइकि एते प्राकृतिक शोभा थाइकि 25,000-30,000 आसुले वर्तमान से ही नंबर आहुरी खसी जाइकि बर्तमान 2,000-3,000 पहुँचला ओडिशा को प्रकृति राजी दे अनन्य वरदान अनेक ऐतिह्य कीर्तिराजी समेत देवदेवी मंदिर पर्वतमाला और 480 किलोमीटर सुदीर्घ बेलाभूमि ओडिशार शोभामंडन करुछि मात्र एते सबु थाई भी ओडिशार जीडीपी को पर्यटन क्षेत्र अवदान अति नगण्य ओडिशार आर्थिक प्रगति में जहाँ सबुठ बड़ योगदान दे पारंता ताहा आज सबुठ अवहेलित जोंतिपई खणी राजस्व उपर निर्भरशील होवाकु पड़ुछि ओडिशा को पर्यटन संभावना दृष्टि आम पड़ोसी आंध्र तेलंगाना पश्चिमबंग आदि बहु पछरे थिले भी ओडिशा ठारो बहु गुणरे अधिक पर्यटक से सब राज्य को आसुछंती एथिपई दायी किए आज विश्व पर्यटन दिवस प्रत्येक ओडिया यार उत्तर खोजार आवश्यकता रही केन्दुझर अभिमन्यु राउत मास्टर सरिनम मयूरभंजु रंजन दास और ब्रह्मपुर पीतांबर नाहकंकर रिपोर्ट अर्गस न्यूज़।